କଟା ଛତୁକୁ ହାଲକା ଲୁଣ ଦେଇ ଭାଜିଲେ। ଧ୍ୟାନ ଦେବେ, ଛତୁ ଭାଜିବା ସମୟରେ ପାଣି ପ୍ରବଳ ବାହାରେ। ତେବେ ସେହି ସମୟରେ ଗ୍ୟାସକୁ ହାଇ କରି ଭାଜିଦେବା। ପାଣି ସବୁ ମରିଗଲେ ଗ୍ୟାସର ଫ୍ଲେମ୍କୁ ପୁଣି ଥରେ ମିଡ଼ିୟମ୍ କରି ଛତୁକୁ ଏମିତି ଭାଜି ନେବା। ତେବେ କଡ଼େଇରେ ପୁଣି 1 ଟିସ୍ପୁନ୍ ତେଲ ଗରମ କରି ସେଥିରେ ଚିନି 2 ଚିମୁଟା ପକାଇବା। ଚିନି ଲାଲ ହୋଇ ଆସିଲେ ଚିମୁଟାଏ ଜିରା ପକାଇ ବଟା ମସଲାରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଭଜା ଆଳୁକୁ ତାପରେ ପକାଇ ତାହା ସିଝିବା ପର୍ଯ୍ୟନ୍ତ କଷିବା। ତାପରେ ଭଜା ଛତୁକୁ ପକାଇଦେବା ଏବଂ 1 କପ୍ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ତେବେ ଝୋଳ ତ ଆପଣ ନିଜ ନିଜ ହିସାବରେ ରଖିବେ। ଆମ ଘରେ ଧନିଆ ପତ୍ର ନଥିବାରୁ ଶେଷରେ ଧନିଆ ଗୁଣ୍ଡ ମୁଁ ପକାଇଦେଲି। ଗରମ ଗରମ ଭାତ ସାଙ୍ଗରେ ପରସିଦେଲି। ତେବେ ଆଜିର ମଧ୍ୟାହ୍ନ ଭୋଜନରେ ଉଷୁନା ଭାତ ସାଙ୍ଗକୁ ପନିର ଚିଲି, ଛତୁ ମସଲା, ଦେଶୀ ପୋଟଳ ଭଜା, କଞ୍ଚା ପିଆଜ, ପାଚିଲା ଆମ୍ବ ହୋଇଥିଲା। ବୋଉ ଆଉ ମୁଁ ବେଶ ଆନନ୍ଦରେ ୟାକୁ ଖାଇଲୁ। ତେବେ ଆପଣମାନେ ବି ଏହି କମ୍ ମସଲା ଛତୁ ତରକାରୀ ଘରେ ବନାନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ଏହା କିପରି ଲାଗିଲା। ରହୁଛି, ଧନ୍ୟବାଦ।